ବାବାଙ୍କ ନାମ ଶୁଣିଲେ ଭୟରେ ଚୋର ନିଜେ ମାନିଯାଏ ଚୋରି କରିଛି ବୋଲି। ବାବାଙ୍କ ନାମରେ ହିଁ ଏତେ ଶକ୍ତି ଅଛି। ହଁ ଆଜ୍ଞା, ମୁଁ ଆସି ଯାଇଛି ଆମ ଅଞ୍ଚଳର ପ୍ରସିଦ୍ଧ ଶିବ ମନ୍ଦିର ବାବା ନନ୍ଦମଣିଙ୍କ ପାଖକୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନନ୍ଦୀ ଗ୍ରାମରେ ଅବସ୍ଥିତ ବାବା ନନ୍ଦମଣିଙ୍କ ମନ୍ଦିର। ସକାଳୁ ସକାଳୁ ଗାଧେଇ ପାଧେଇ ଭାଇକୁ ଧରି ଚାଲିଲୁ ବାବାଙ୍କ ମନ୍ଦିର। ଗାଁରୁ ବାହାରି ପହଞ୍ଚିଗଲୁ ବାଲିକୁଦା ବଜାରରେ। ବାଲିକୁଦା ବସଷ୍ଟାଣ୍ଡରୁ ମେଡିକାଲ ଗଡା, ଭୋଦା, କାଳିଓ ଦେଇ ପହଞ୍ଚିଲୁ ଚକୁଳିପଡାରେ। ଆଉ ସେଠୁ ସିଧା ନନ୍ଦୀ ଗ୍ରାମ। ନନ୍ଦୀ ଗ୍ରାମର ମଝିରେ ବାସ କରୁଛନ୍ତି ବାବା ନନ୍ଦମଣି। ଏଠି ପହଞ୍ଚିକି ଦେଖିଲି ମନ୍ଦିର ଏବେ ଭିଡ ନାହିଁ, ତ ଭଲରେ ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ଆପଣ ମାନେ ବି ଦର୍ଶନ କରିଦିଅନ୍ତୁ। ଦର୍ଶନ କରି ମୁଁ ଚାଲିଲି ବେଢା ପରିକ୍ରମା କରିବା ପାଇଁ। ଭାଇ ବହୁତ ଶାନ୍ତି ଲାଗୁଛି ବାବାଙ୍କ ପୀଠରେ। ଏବେ ଜାଗର ଗଲା ତ ସେଥିପାଇଁ ଦୋକାନ ଗୁଡାକ ଏପର୍ଯ୍ୟନ୍ତ ଅଛି। ଆଉ ଏଠି ବି ଯାତ୍ରା ପଡିଛି ତ ଦୋକାନ ସବୁ ରାତିରେ ଖୋଲା ହବ। ଆଉ ଏଠି ଜାଗର ଦିନ ପୁରା ଅଲଗା ପ୍ରକାର ଭିଡ ହୁଏ। ବହୁତ ଦୂରରୁ ଭକ୍ତମାନେ ଆସନ୍ତି ମାନସିକ କରିବା ପାଇଁ। ଆଉ ମାନସିକ ନିଶ୍ଚିନ୍ତ ପୁରା ହୁଏ। ବୁଲି ବୁଲି ଆସିଲା ବେଳକୁ ଦେଖିଲି ଭାଇ ଥକିକି ବସିଛି। ବୁଢା ଲୋକଟାକୁ ଆଣିକି ରହିଛି। ଆଉ କ୍ୟାମେରାକୁ ଟିକେ ହାଇ କହିଦିଅ। ପୁରା ରେଡି। ଆଉ ଆପଣ ମାନେ ନନ୍ଦୀଗ୍ରାମ ଆସନ୍ତୁ ଆଉ ନନ୍ଦମଣିଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଦେଖା ହବ ଗୋଟେ ନୂଆ ବ୍ଲଗରେ। ବାଏ ବାଏ।